दरमा 7,500 ଭିଜିଲାନ୍ସ କୁ ମିଳିଲା 4 କୋଟିରୁ ଉର୍ଦ୍ଧ ଟଙ୍କାର ସମ୍ପତ୍ତି। ଖାଲି ସେତିକି ନୁହେଁ, ରାଜଧାନୀ ଭୁବନେଶ୍ୱରରେ 4 କୋଠା 15 ଫ୍ଲାଟ ସାଙ୍ଗକୁ ଜଗତସିଂହପୁରରେ 3 ଦାମୀ ପ୍ଲଟ, ଦାମୀ ଗାଡି ସହ ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଅଙ୍ଗନବାଡ଼ି ଦିଦିଙ୍କ ଘରେ ଭିଜିଲାନ୍ସର ରେଡ୍ ବିଭିନ୍ନ ଗଣମାଧ୍ୟମରେ ଶିରୋନାମା ଖବର ପାଲଟିଛି। ଦରମା 7,500 ସାଙ୍ଗକୁ 50-60 ପିଲାଙ୍କ ପାଇଁ ଆସୁଥିବା ଅଣ୍ଡା ଛତୁଆ କେତେ ଟଙ୍କା ଦୁର୍ନୀତି ସମ୍ଭବ ତାକୁ ନେଇ ପଡୁଛି ସନ୍ଦେହ। ଭିଜିଲାନ୍ସ ଜବତ କରିଥିବା 4 କୋଟି ଟଙ୍କା କାହାର? ଏହି ଟଙ୍କା ଯଦି ତାଙ୍କ ସ୍ୱାମୀଙ୍କର ହୋଇଥାଏ ତାହେଲେ ଏହାର ତଦନ୍ତ କରିବ ଇଓଡବ୍ଲ୍ୟୁ, ଇନକମ୍ ଟ୍ୟାକ୍ସ ନହେଲେ ଇଡି। ରାଜ୍ୟର ବିଭିନ୍ନ ବିଭାଗର ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସୁଥିବା ବେଳେ ବଡ଼ ବଡ଼ ପାୱାରଫୁଲ୍ ବାବୁଙ୍କ ନାଁରେ ରହିଛି ସାଂଘାତିକ ଅଭିଯୋଗ। 2 IAS ଜାମିନ ଷଡ଼ଙ୍ଗୀ ଓ ହେମନ୍ତ ଶର୍ମାଙ୍କ ନାଁରେ ତଥ୍ୟ ପ୍ରମାଣ ସହ କୋଭିଡ୍ କିଟ୍ ଦୁର୍ନୀତି ନେଇ ବଡ଼ ଅଭିଯୋଗ ଆସିଥିଲେ ମଧ୍ୟ ଭିଜିଲାନ୍ସ ଦେଇଛି କ୍ଲିନ୍ ଚିଟ୍। ଓଏସ୍ଏସ୍ଜି ନିଯୁକ୍ତି ନାଁରେ ବଡ଼ ଧରଣର ଟଙ୍କା କାରବାର ନେଇ ପିଏସ୍ ବିରଞ୍ଜି ସାହୁ ସାମ୍ନାକୁ ଆସିଥିବା ବେଳେ ଆଜି ଯାଏ ବି ଭିଜିଲାନ୍ସ କାନରକୁ ଆସିପାରି ନାହାନ୍ତି ବିରଞ୍ଜିଙ୍କ ପଥରେ ଥିବା ବଡ଼ ବାବୁ। ରାଜ୍ୟବ୍ୟାପୀ ଆବାସ ଦୁର୍ନୀତି, ଖଣି ଦୁର୍ନୀତି, ସମବାୟ ସମିତିରେ 80 ଟଙ୍କା ହଡ଼ପ, ଜଙ୍ଗଲ ବିଭାଗରେ ଗଛ ଲଗାଇବା ନାଁରେ ଦୁର୍ନୀତି, କୃତ ବିଭାଗର ନିମ୍ନମାନର କାମ ପର୍ଯ୍ୟନ୍ତ ତଳ ଉପର ପର୍ଯ୍ୟନ୍ତ ରହିଛି ସମସ୍ତଙ୍କର ହାତ। ହେଲେ କାହିଁକି ଏମାନଙ୍କ ନିକଟରେ ଆଜି ଯାଏ ଭିଜିଲାନ୍ସ ପହଞ୍ଚି ପାରୁନେଇ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଯେଉଁଠି ସରକାରଟା 20-25 ବର୍ଷ ଧରି ରହିଲାଣି ତାକୁ ନ ମାନିକି କ'ଣ ରହିପାରିବେ? ସେ ତ ବଦଳିଯିବେ, ଇଆଡ଼େ ହେଇଯିବେ। ଯଦି ଲୋକ ଚାହୁଁଛନ୍ତି ବେଶୀ ଭ୍ରଷ୍ଟାଚାର ହେଲା ବୋଲି ଖବର ବାହାରିଲା କିଛି ଧର ହେ ଧର ଦଣ୍ଡକୁ ମାଛକୁ ଧରିବା କଥା। ସବୁ ଜନ୍ତୁ ଚୋର, ପିମ୍ପୁଡ଼ି ବି ଗୋଟେ ଧାନ ରଖିଦେବ, କାଳେ ଖରା ବର୍ଷା ଦିନେ ମିଳିବନି। ସେମିତି ମଣିଷ ଚାହେଁ ଗୋଟେ ରଖିବାକୁ, ତାକୁ ଧରିବା ପାଇଁ ଥାଏ ଭିଜିଲାନ୍ସ। ଏ ଭିଜିଲାନ୍ସ ଯଦି ଉପର କଥାବାର୍ତ୍ତା ଚାଲିବ ଭିଜିଲାନ୍ସ କେମିତି ହେବ? ତେବେ ନଜର ପକାନ୍ତୁ ଭିଜିଲାନ୍ସ କାର୍ଯ୍ୟ ଦଣ୍ଡାଦେଶକୁ ନେଇ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ପଚରା ଯାଇଥିବା କେତେକ ପ୍ରଶ୍ନର ଉତ୍ତରରେ କ'ଣ ଉତ୍ତର ରଖିଛନ୍ତି ସରକାର? ଜିଓ ପିଓ ଜିଆରଏସ୍ଙ୍କ ଭଳି କେତେକ ସରକାରୀ ବାବୁ ଓ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଭିଜିଲାନ୍ସ। ବିଭିନ୍ନ ବିଭାଗରେ ମାଳମାଳ ଦୁର୍ନୀତି ଅଫିସର ଦୁର୍ନୀତିରେ ଯୋଡ଼ି ହୋଇଥିବା ବେଳେ 2019ରେ 958 ଜଣ, 2020ମସିହାରେ 626 ଜଣ ସରକାରୀ କର୍ମଚାରୀ ଓ ଅଫିସରଙ୍କ ସହ ଦୁର୍ନୀତିକର ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ତେବେ ସବୁଠୁ ବଡ଼ କଥା ହେଉଛି ନା କେଉଁ ବଡ଼ ଲୋକଙ୍କ ନାଁ ଏଥିରେ କେବେ ଯୋଡ଼ି ହୋଇଛି, ନା କେବେ କେଉଁ ବଡ଼ ସରକାରୀ ବାବୁଙ୍କ ସହ କେଉଁ ବିଧାୟକ ମନ୍ତ୍ରୀଙ୍କ ନାଁ ରହିଛି, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ଦଳ ଓ ସୂଚନା ଅଧିକାରୀ କର୍ମୀ। କେରାଣ୍ଡି ଦଣ୍ଡିଗିରି ୟାଙ୍କୁ ଧରିବା ପାଇଁ ଭିଜିଲାନ୍ସ ଅଛି। ଯେଉଁମାନେ ବାଳିଆ ଭାକୁର ରୋହି ୟାକୁ ଧରିବା ପାଇଁ ଭିଜିଲାନ୍ସ ନାହିଁ। ଉପର ସ୍ତରର ଦୁର୍ନୀତିକାରୀ ଯେଉଁ ଅଫିସରମାନଙ୍କୁ ଧରିବା ପାଇଁ ଭିଜିଲାନ୍ସ ବହୁ ସମୟରେ ଅକ୍ଷମ ହେଉଛି, ଏକଥା ଲୋକଙ୍କ ଭିତରେ ଗୋଟେ ଇମ୍ପ୍ରେସନ୍ ସୃଷ୍ଟି ହୋଇସାରିଛି ଅଲରେଡ଼ି। ଗୃହ ନିର୍ମାଣ ବିଭାଗ ହେଉ କିମ୍ବା ଗ୍ରାମ ଉନ୍ନୟନ ବିଭାଗ ହେଉ କିମ୍ବା ତହସିଲ ହେଉ କିମ୍ବା ବ୍ଲକ ହେଉ, ଏଠାରେ ବର୍ତ୍ତମାନ ଦୁର୍ନୀତିକୁ ନୀତି କରିସାରିଲେଣି। ବର୍ତ୍ତମାନ ଏ ସରକାର ଯେଉଁ 21 ବର୍ଷର ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ଦୁର୍ନୀତିରେ ବୁଡ଼ି ରହିଛି, ଏବଂ ଯେଉଁଠି ଦେଖିବେ ଯାହାକୁ ଧରିବେ ବର୍ତ୍ତମାନ ତାଙ୍କ ପାଖରେ 20 କୋଟି ଟଙ୍କାର ସମ୍ପତ୍ତି। ଏ ଭିଜିଲାନ୍ସ ବିଭାଗ ମଧ୍ୟ ବର୍ତ୍ତମାନ ସେ କ'ଣ କରୁଛି, ତଳ ତଳିଆଙ୍କୁ ଧରୁଛି। ବଡ଼ ବଡ଼ିଆ ଯେଉଁମାନେ 20 କୋଟି ଟଙ୍କାର ସମ୍ପତ୍ତି ଆହରଣ କରିଛନ୍ତି ସେମାନଙ୍କ ପାଖରେ ହାତ ମାରିବାକୁ ସେ ସାହସ କରୁନି। ରାଜ୍ୟରେ କେମିତି ଓ କିଭଳି କାମ କରୁଛି ଭିଜିଲାନ୍ସ? ସରକାରୀ ଟଙ୍କାର ଆତ୍ମସାତ କ'ଣ କେବଳ ତଳସ୍ତରର କର୍ମଚାରୀ କରୁଛନ୍ତି? ବଡ଼ ବାବୁଙ୍କ ବିନା ସହମତିରେ ଦୁର୍ନୀତି ସମ୍ଭବ କି? ତାହେଲେ ଆଜି ଯାଏ କାହିଁକି କେଉଁ ବଡ଼ ବାବୁଙ୍କ ଉପରେ ଭିଜିଲାନ୍ସ ହାତ ମାରୁନାହିଁ? ନା ଏକଥା ମାନି ନେବାକୁ ପଡ଼ିବ ଯେ ବଡ଼ ବାବୁଙ୍କ ଦୁର୍ନୀତି ସାମ୍ନାକୁ ଆଣିବା ନୁହେଁ, ବରଂ ବଡ଼ ବାବୁଙ୍କର ଦୁର୍ନୀତିକୁ ଲୁଚାଇବା ପାଇଁ ରାଜ୍ୟରେ କାମ କରୁଛି ରାଜ୍ୟ ସରକାରଙ୍କ ଭିଜିଲାନ୍ସ। ଯାଜପୁର ଧର୍ମଶାଳାରୁ ଆନନ୍ଦ ଶଙ୍କର ମହାରଣା, ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।